ଉତ୍ତରପ୍ରଦେଶର 9 ବିଧାନସଭା ଆସନରେ ହେବାକୁ ଥିବା ଉପନିର୍ବାଚନ ପାଇଁ ଜୋରଦାର ହେଉଛି ପ୍ରଚାର। ପ୍ରୟାଗରାଜରେ ସମାଜବାଦୀ ପାର୍ଟି ଉପରେ ବର୍ଷିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତତ୍କାଳୀନ ସରକାରଙ୍କ ଆଇନକାନୁନ ବ୍ୟବସ୍ଥା ମନେ ପକାଇଛନ୍ତି, କହିଛନ୍ତି ଉମେଶ ପାଲଙ୍କ ପତ୍ନୀଙ୍କ ସହ ଅତ୍ୟାଚାର କରାଯାଇଥିଲା, ଯେତେବେଳେ କି ଉମେଶ ପାଲଙ୍କ ପତ୍ନୀ ଜୟାପାଲ ମଞ୍ଚରେ ଉପସ୍ଥିତ ଥିଲେ। ସମାଜବାଦୀ ପାର୍ଟି ସହ ସମ୍ପର୍କ ରଖିଥିବା ମାଫିଆ ଏବଂ ଗୁଣ୍ଡା ନିର୍ଦ୍ଦୋଷ ଲୋକଙ୍କୁ ହତ୍ୟା କରି ସେମାନଙ୍କର ସମ୍ପତ୍ତି ହଡ଼ପ କରୁଥିଲେ, ବ୍ୟବସାୟୀଙ୍କୁ ଅପହରଣ କରୁଥିଲେ। ପୂର୍ବରୁ ଝିଅ ବୋହୂଙ୍କ ସୁରକ୍ଷା ବଡ଼ ଚ୍ୟାଲେଞ୍ଜ ଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତି ବଦଳିଛି। ବର୍ତ୍ତମାନ ୟୁପିରେ ନା ଦଙ୍ଗା ହେଉଛି ନା ଲାଗୁଛି କର୍ଫ୍ୟୁ, ବର୍ତ୍ତମାନ ଉତ୍ତରପ୍ରଦେଶରେ ସବୁ ଚାଙ୍ଗା ବୋଲି କହିଛନ୍ତି ଯୋଗୀ। ଗୁଣ୍ଡା ଏବଂ ମାଫିଆମାନେ ସମାଜବାଦୀ ପାର୍ଟି ନେତାଙ୍କ ବେକର ହାର ଥିଲେ ବୋଲି ଯୋଗୀ ଅଭିଯୋଗ କରିଛନ୍ତି। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।